ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଆମେ ସବସ୍କ୍ରାଇବ୍ କଲା ପରେ ସାଇଟ୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଚେଷ୍ଟା କରନ୍ତୁ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ହେବ। ତ ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଆପଣ କିଛି ପ୍ରୋବ୍ଲେମ୍ ଥିବ ପ୍ରୋବ୍ଲେମ୍କୁ ସଲ୍ଭ କରିପାରିବେ। ଯେମିତିକି ଆମେ ଆଲୋଚନା କରୁଥିଲେ ମିଥୁନ ରାଶି ତୃତୀୟ ସପ୍ତାହ କେମିତି ଯିବ, ସେହି ବିଷୟରେ ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସରେ। ଦେଖିବା ପାଇଁ ଗଲେ ଏ ମାସରେ ଆପଣଙ୍କର ଦେଖାଯାଉଛି କି ଆପଣ ଟିକେ ମନ ଦୁଃଖ ରହିବ, ତା ସହିତ ଆପଣ ଟିକେ ପରିଶ୍ରମ ମଧ୍ୟ କରିବେ। ଏବଂ ପରିଶ୍ରମ ଆଜ୍ଞା କରନ୍ତୁ, ପରିଶ୍ରମ କଲେ ହିଁ ଆପଣ ଲାଇଫ୍ରେ ଆଗକୁ ଉଠିବେ ଏବଂ ଉନ୍ନତି ମଧ୍ୟ କରିବେ। ଏବଂ କାର୍ଯ୍ୟ ସଫଳ ମଧ୍ୟ ଦେଖାହେଉଛି, ଆପଣ କାର୍ଯ୍ୟରେ ମଧ୍ୟ ସଫଳ ହେବେ ଏବଂ ମାନ ସମ୍ମାନ ବୃଦ୍ଧି ହେବ, ତା ସହିତ ଲୋକମାନେ ଆପଣଙ୍କ କାମକୁ ପ୍ରଶଂସା କରିବେ। କହିବା ପାଇଁ ଗଲେ ତୃତୀୟ ସପ୍ତାହ ଆପଣଙ୍କର ବହୁତ ଭଲ ଅଛି ଏବଂ ଉତ୍ସାହିତ ମଧ୍ୟ ହେବେ, ଏବଂ କାର୍ଯ୍ୟରେ ଆପଣ ସଫଳ ହେବେ ତା ସହିତ ଉତ୍ସାହିତ ମଧ୍ୟ ହେବେ। ଯେକୌଣସି କାର୍ଯ୍ୟ ଯଦି ଆପଣ କରୁଥାନ୍ତି, ଯଦି ଟାଇମଲି କମ୍ପ୍ଲିଟ୍ କରିବେ ଏବଂ ସମୟ ଅନୁସାରେ ଯଦି କାର୍ଯ୍ୟଟିକୁ ସମ୍ପନ୍ନ କରୁଛନ୍ତି, ତାହେଲେ ତ ଉତ୍ସାହିତ ଲାଗିବ ଏବଂ ମନରେ ଖୁସି ଆସିବ। କାର୍ଯ୍ୟ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ଯେକୌଣସି ପ୍ରଫେସନାଲ୍ ଥାଆନ୍ତୁ କିମ୍ବା ଯେଉଁ ବିଜନେସ୍ରେ ଥାଆନ୍ତୁ, ଯେକୌଣସି ଆପଣ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟକୁ ଠିକ୍ ସମୟରେ ସରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆପଣ ପଛରେ ଅନୁତାପ କରିବେ। ଏବଂ ଆୟୋଜକ ମଧ୍ୟ ଅଛି, ଆପଣଙ୍କର ଇନକମ୍ ସୋର୍ସ ବହୁତ କୌଣସି ସୂତ୍ରରୁ ଆସିପାରେ କିମ୍ବା ଧନ ଆପଣଙ୍କୁ ଗୁପ୍ତ ଧନ ମିଳିବାର ସୂଚନା ମଧ୍ୟ ମିଳୁଛି। ତା ସହିତ କୌଣସି ବନ୍ଧୁମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି, ଯଦି ଚାହିଁବେ ଆପଣ ତାଙ୍କଠୁ ମଧ୍ୟ ଧନ ଆପଣ ନେଇପାରିବେ କିମ୍ବା ଉଧାର ହିସାବରେ ମାଗିପାରିବେ। ଏବଂ ଦ୍ରବ୍ୟ ଆପଣଙ୍କ ଲାଭ ମିଳୁଛି, ହୁଏତ ଆପଣଙ୍କୁ କୌଣସି ତରଫରୁ ଗିଫ୍ଟ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ଲାଭ ମିଳିପାରେ, କିମ୍ବା ଆପଣଙ୍କ ସ୍ତ୍ରୀ କିମ୍ବା ଆପଣଙ୍କ ପ୍ରେମିକା ତରଫରୁ ଆପଣଙ୍କୁ ଗିଫ୍ଟ ମଧ୍ୟ ଦେବାର ସୂଚନା ମଧ୍ୟ ମିଳୁଛି। ଏବଂ ବ୍ୟୟ ବୃଦ୍ଧି ମଧ୍ୟ ଆପଣଙ୍କର ହେବ, ଯଦି ଆପଣ ଧନକୁ ସଞ୍ଚିତ ନ କରିବେ, ଧନକୁ ଅନେସେସରି ଖର୍ଚ୍ଚ କରିବେ, ବ୍ୟୟ ବୃଦ୍ଧି ମଧ୍ୟ ଆପଣଙ୍କର ବଢ଼ିବ। ଯେମିତିକି ଆପଣଙ୍କ ନିଜ ଘର ପାଇଁ ହେଉ କିମ୍ବା ନିଜ ପାଇଁ ହେଉ, ଆପଣ କୌଣସି କପଡ଼ା କିମ୍ବା କୌଣସି ଜିନିଷ କିଣିପାରନ୍ତି, ଯେଉଁଦ୍ୱାରା କି ଆପଣଙ୍କର ଧନ ଖର୍ଚ୍ଚ ହେବାର ମଧ୍ୟ ସୂଚନା ମିଳୁଛି। ଏବଂ ଆପଣଙ୍କୁ ଗୋଟେ ଜିନିଷ ଟିପ୍ସ କହୁଛି, ମନେ ରଖନ୍ତୁ, ଯଦି ଧନ ଅନେସେସରି ଆପଣଙ୍କର ଖର୍ଚ୍ଚ ହେଉଥାଏ କିମ୍ବା ଭାବୁଥାନ୍ତି କି ଧନ ମୋର ଅନେସେସରି ଖର୍ଚ୍ଚ ହେଉଛି, ତାହେଲେ ଫେଙ୍ଗଶୁଇର ଗୋଟେ ତିନିଟି ମୁଦ୍ରା ଥାଏ, ଲାଲ ରିବନ ବନ୍ଧା ଥାଏ କଏନ୍, ତାକୁ ଫେଙ୍ଗଶୁଇ କଏନ୍ ବୋଲି କୁହାଯାଏ। ଚାଇନାର ଏଇଟା ବହୁତ ପ୍ରସିଦ୍ଧ, ଯଦି ଆପଣ ଚାହୁଁଛନ୍ତି ଅନଲାଇନ୍ର ସେଇ ଜିନିଷଟି ଆଣି ରଖିପାରିବେ, ଏବଂ ତା ସହିତ ଯଦି ଆମଠୁ ନେବା ପାଇଁ ଚାହିଁବେ ତାହେଲେ ଆମଠୁ ମଧ୍ୟ ନେଇପାରିବେ। ସେଇ କଏନ୍ଟିକୁ ଆପଣ ଚେଷ୍ଟା କରିବେ ଆପଣ ପର୍ସ ଭିତରେ ରଖିବେ, ଏବଂ ଆଉ ଗୋଟେ ଯେଉଁ ତିନୋଟି କଏନ୍ ରହିବ ସେ କଏନ୍ଟିକୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ହ୍ୟାଣ୍ଡେଲ୍ରେ ବାନ୍ଧିବେ। ହ୍ୟାଣ୍ଡେଲ୍ରେ ବାନ୍ଧିବେ ମାନେ ମୋର କହିବା କଥା ହେଉଛି, ଆପଣ ଯେତେବେଳେ ଘରକୁ ଡୋର ଖୋଲିବେ, ସେ ଡୋରଟି ଭିତରକୁ ଯେମିତି ଖୋଲୁଥିବ ବାହାରକୁ ଯେମିତି ନ ଖୋଲୁଥିବ, ଏହାଦ୍ୱାରା ଅନେସେସରି ଧନ ଖର୍ଚ୍ଚ ଆପଣ ଘର ବନ୍ଦ ହେଇଯିବ ଏବଂ ଧନ ଯେତିକି ଦରକାର ସେତିକି ଟଙ୍କା ଖର୍ଚ୍ଚ ହେବ। ଏବଂ ଯେମିତି ଦେଖାହେଉଛି ଆପଣ ଟିକେ ଆବଦ୍ଧ ଯୋଗ ହେଇଯିବେ, ହୁଏତ କୌଣସି ଜାଗାରେ ଆବଦ୍ଧ ହୋଇ ରହିଯିବେ, ଭାବୁଥିବେ ମୁଁ ଏଇ କାର୍ଯ୍ୟଟି ସମ୍ପନ୍ନ କରିନେବି କିନ୍ତୁ ସମ୍ପନ୍ନ କରିବା ପାଇଁ ଟିକେ ଡେରି ହେବ, ଏବଂ ଟିକେ ମନ ଆପଣଙ୍କର ଅଶାନ୍ତି ଦେଖାହେଉଛି। ମନ ଯଦି ଅଶାନ୍ତି ଦେଖାହେଉଛି ତା ପାଇଁ ଗୋଟେ ଟିପ୍ସ କହୁଛି, ମନେ ରଖନ୍ତୁ ପ୍ରତ୍ୟେକ ଦିନ ଯଦି ମନ୍ଦିର ଯାଉଛନ୍ତି ବହୁତ ଭଲ କଥା, ଯଦି ବା ମନ୍ଦିର ପ୍ରତ୍ୟେକ ଦିନ ଯାଇପାରୁନାହାନ୍ତି, ଅଫିସ କିମ୍ବା ବିଜନେସ୍ରେ କାମରେ ବ୍ୟସ୍ତ ରହୁଛନ୍ତି, ପ୍ରତ୍ୟେକ ସନ୍ଧ୍ୟାବେଳେ କୌଣସି ଦେବାଦେବୀ ମନ୍ଦିରରେ ମନେ ରଖନ୍ତୁ, ଯେକୌଣସି ଆପଣ ପାଖାପାଖିରେ ଯେକୌଣସି ଦେବାଦେବୀ ଆଳତୀ ହୁଏ, ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଯେତେବେଳେ ଆଳତୀ ହେଉଛି ସେହି ସମୟରେ 5 ମିନିଟ୍ 2 ମିନିଟ୍ ଯାଇକି ସେ ମନ୍ଦିରରେ ବସନ୍ତୁ। ଏହା କରିବା ଦ୍ୱାରା କ'ଣ ହେବ, ଆପଣଙ୍କ ମାଇଣ୍ଡ ଶାନ୍ତି ହେବା ସହିତ ଆପଣଙ୍କୁ ଉର୍ଜା ମିଳିବ, ଏନର୍ଜି ମିଳିବ କୌଣସି କାମ କରିବା ପାଇଁ। ତା ସହିତ ରାଶିଙ୍କର ଯେଉଁ ଖରାପ ଇଫେକ୍ଟ ଆପଣଙ୍କର ମାଇଣ୍ଡକୁ ଯେଉଁ ଖରାପ ହେଉଛି କିମ୍ବା ଚିନ୍ତା ଅନୁସେସରେ ଫାଲତୁ ଚିନ୍ତା ଆପଣ କରୁଛନ୍ତି ହେବ ନାହିଁ, ଏବଂ ମନ ଆପଣଙ୍କର ଖୁସି ରହିବ। ଏବଂ ଆଉ କିଛି ଟିପ୍ସ କହୁଛି, ମନେ ରଖନ୍ତୁ, ଆପଣ ଧୀରେ ଧୀରେ କରନ୍ତୁ, ଦେଖିବେ ଲାଇଫ୍ରେ ଆପଣ ଆହୁରି ଆଗକୁ ଯିବେ। ଯଦି ଆପଣ ବୁଧ ସମସ୍ୟା ଆପଣଙ୍କ ଥାଏ, ବୁଧ ଗ୍ରହଙ୍କର ସମସ୍ୟା ହେଉଥାଏ, ତାହେଲେ ମନେ ରଖୁଥାନ୍ତୁ ଆପଣ କିନ୍ନରମାନଙ୍କୁ ବସ୍ତ୍ର ଏବଂ ସବୁଜ କଲର୍ର ଚୁଡ଼ି ଦାନ କରନ୍ତୁ, ଯଦି ଆପଣ ପାରିବେ। ଯେମିତି ଜାଣିଥିବେ କିନ୍ନରମାନେ ହେଲେ ମା ଲକ୍ଷ୍ମୀଙ୍କର ମାନେ ଅଧା ପୁରୁଷ ଅଧେ ନାରୀ, ଅର୍ଦ୍ଧ ନାରେଶ୍ୱର ସେମାନେ କୁହାଯାଏ, ଭଗବାନ ଶିବଙ୍କର ଜିନିଷ ତ ତାଙ୍କରି ରୂପ। ତ ଚେଷ୍ଟା କରନ୍ତୁ ସେମାନଙ୍କୁ ଯଦି ଆପଣ କୌଣସି ବସ୍ତ୍ର ଏବଂ ତା ସହିତ
ସବୁଜ କଲର୍ ଚୁଡ଼ି ଦାନ କରୁଛନ୍ତି। ଆପଣ ବୁଧ ଗ୍ରହ ବହୁତ ଷ୍ଟ୍ରଙ୍ଗ ହେବ ଏବଂ ତା ସହିତ ଆପଣଙ୍କ ମାନ ସମ୍ମାନ ଧନର ମଧ୍ୟ ଉନ୍ନତି ହେବ। ଏବଂ ଯଦି ଯେମିତି କହିଥିଲି ଆପଣ ଘରେ ଯଦି ଶୁଆ ପାଳୁଛନ୍ତି ଏବଂ ତାର ସେବା କରନ୍ତୁ, ଦେଖିବେ ଆପଣଙ୍କର ଲାଇଫରେ ଆହୁରି ଆପଣ ଆଗକୁ ଯିବେ, ସକ୍ସେସ୍ ପାଇବେ। ଏବଂ ଯଦି ଘରେ ଆପଣ କୁଆ କିମ୍ବା ରଖିଛ, କୁଆ କିମ୍ବା କୁକୁର ଯେଉଁଟାକି ଆଜିକାଲି ଘରେ କୁକୁର ପାଳୁଛନ୍ତି, ଯଦି ପାଳିଛନ୍ତି ବହୁତ ଭଲ କଥା, ଯଦି ନ ପାଳିଥାନ୍ତି ବାହାରେ କୌଣସି କଳା କୁକୁରକୁ ଆପଣ ଖାଇବାରୁ କିଛି ଜିନିଷ ବାହାର କରି ତାଙ୍କୁ ଦିଅନ୍ତୁ ପ୍ରଥମେ ଖାଇବା ପାଇଁ, ଏବଂ କୁଆମାନଙ୍କୁ ମଧ୍ୟ ଖାଇବା ପାଇଁ ଦିଅନ୍ତୁ। ଯଦି ଏହା କରିବା ଦ୍ୱାରା ଆପଣଙ୍କର ଶନି ଗ୍ରହ ଶାନ୍ତ ହେବା ସହିତ ବୁଧ ଗ୍ରହ ମଧ୍ୟ ଷ୍ଟ୍ରଙ୍ଗ ହେବ। ଏବଂ ଯଦି ପାରୁଛନ୍ତି ଦାନ୍ତକୁ ସବୁବେଳେ ମାନେ ସଫା ରଖନ୍ତୁ, ଦାନ୍ତକୁ କେବେଳେ ଅପରିଷ୍କାର ରଖନ୍ତୁ ନା, ଏହାଦ୍ୱାରା ବୁଧ ଗ୍ରହ ନହେଲେ ନୀଚ ହେବ ଏବଂ ଆପଣଙ୍କୁ ମାନସିକ ଅଶାନ୍ତି, ସବୁବେଳେ ଧନର ଅଭାବ ଆପଣଙ୍କୁ ଦେଖା ହେବ ଏବଂ ମାନସିକ ଅଶାନ୍ତି ସବୁବେଳେ ଲାଗି ରହିବ। ଦାନ୍ତକୁ ସବୁବେଳେ ସଫା ରଖିବେ। ତା ସହିତ ଯଦି ପାରିବେ ଆପଣ ନାକ ବି ମଧ୍ୟ ଫୋଡ଼େଇ ପାରିବେ, ଯେଉଁଟାକି ଝିଅ ପିଲାମାନେ, ଏଇଟା ପୁଅ ପିଲା ତ ନାକ ଫୋଡ଼େଇ ପାରିବେ ନାହିଁ, ଝିଅ ପିଲାମାନେ ଚେଷ୍ଟା କରନ୍ତୁ ନାକ ଫୋଡ଼େଇବା ପାଇଁ, ଏହାଦ୍ୱାରା ତାଙ୍କର ବୁଧ ଗ୍ରହ ଷ୍ଟ୍ରଙ୍ଗ ହେବ। ଏବଂ ଯଦି ପାରିବେ ତମ୍ବାରେ ଗୋଟିଏ ଯେଉଁ ଟୁକୁଡ଼ା ଯେଉଁ କହିବା ପାଇଁ ତମ୍ବାରେ ଗୋଟେ ପତ୍ର ଭଳିଆ କରିକି କଣା କରିକି ତାକୁ ପାଣିରେ ଯେଉଁ ଯାଉଥିବ ନଦୀମାନଙ୍କର ପାଣିରେ ଭସାନ୍ତୁ। ତା ମାନେ କହିବା ପାଇଁ ତମ୍ବାର ଗୋଟେ ଏମିତି ଗୋଟେ ପତ୍ର ତିଆରି କରନ୍ତୁ, ସେଥିରେ କଣା କରନ୍ତୁ, କଣା କରିକି ଯେଉଁ ପାଣି ଯେଉଁ ଭାସିକି ଯାଉଥିବ ସେ ପାଣିରେ ବହି ମାନେ ଭସେଇ ଦିଅନ୍ତୁ। ଏବଂ ଚେଷ୍ଟା କରନ୍ତୁ ଯେଉଁ ଘରରେ ଆପଣ ଯେକୌଣସି ନାରୀମାନେ ଅଛନ୍ତି ତାଙ୍କର ପାଦ ଛୁଇଁବା ପାଇଁ, ଯଦି ମା ତ ଆପଣ ପାଦ ଛୁଇଁ ପାରିବେ, କିନ୍ତୁ ଯଦି ଘରରେ ବଡ଼ ଯେଉଁମାନେ ଅଛନ୍ତି ଭଉଣୀ ମାଉସୀ ମଉସା ଭଉଣୀମାନେ ମାନେ ନାରୀମାନଙ୍କ କଥା କହୁଛି, ଏମାନଙ୍କର ପାଦ ଛୁଅନ୍ତୁ। ଯଦି ବା ସେମାନେ ଆପଣଙ୍କୁ ସାନ, ତାଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଏହାଦ୍ୱାରା ଆପଣ ବୁଧ ଗ୍ରହ ଷ୍ଟ୍ରଙ୍ଗ ହେବ ଏବଂ ଲାଇଫରେ ଆପଣ ଆଗକୁ ବଢ଼ିବେ। ଏବଂ ଯଦି ପାରିବେ ଆପଣ ପନ୍ନା ହୀରା ଏବଂ ନୀଳ ମଧ୍ୟ ରତ୍ନ ଧାରଣ କରନ୍ତୁ, ଏହାଦ୍ୱାରା ଆପଣଙ୍କର ଲାଇଫରେ ଆହୁରି ଆପଣ ଆଗକୁ ବଢ଼ି ବଢ଼ି ଯିବେ ଏବଂ ଉନ୍ନତି କରିଯିବେ। ଏବଂ ମିଥୁନ ରାଶି କହିବା ପାଇଁ ଗଲେ ତୃତୀୟ ସପ୍ତାହ ଆପଣଙ୍କର ଭଲ, ବହୁତ ଭଲ ଅଛି। 90% 10% 10% ଆପଣ କହିବା ପାଇଁ ଗଲେ ସେଇଟା ଖରାପର ଧରାଯିବନି, 90% ଆପଣ ଭଲ ଅଛି। ଏବଂ ମିଥୁନ ରାଶି ଆପଣ ଆଗକୁ ବଢ଼ନ୍ତୁ ଏବଂ ଯେଉଁ ସବୁ ଟିପ୍ସ କହିଲି ଆପଣ ଧୀରେ ଧୀରେ କରନ୍ତୁ, ଦେଖିବେ ଲାଇଫରେ ଆପଣ ଯେକୌଣସି ସମସ୍ୟା ଥିବ ଧୀରେ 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 ଦୂର ହେବ। ଏବଂ ଯଦି ଆପଣଙ୍କର କିଛି ଜାଣିବା ପାଇଁ ଚାହୁଁଛନ୍ତି, କିଛି ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଥ୍ରୋ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କମେଣ୍ଟ ନିଶ୍ଚିତ ଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥାଏ ଆପଣଙ୍କୁ ଲାଇକ୍ ଦିଅନ୍ତୁ, ଏବଂ ଯଦି ଖରାପ ଲାଗୁଥାଏ ତାହେଲେ ଆପଣ ଡିସ୍ଲାଇକ୍ ମଧ୍ୟ ଦେଇପାରିବେ। ଏବଂ ଚେଷ୍ଟା କରନ୍ତୁ ବୁଧବାର ଦିନ ଆପଣ ଉପବାସ ରହିବା